କରୋନାର ମହା ଭୟାବହତା ସମୟରେ ଆପଣମାନେ ଜାଣିଛନ୍ତି ଦେଖୁଛନ୍ତି ମଧ୍ୟ ବାରମ୍ବାର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସରକାର ତରଫରୁ ବାରମ୍ବାର ଚିଠି ଲେଖାଯାଉଛି ଯେ ଏହି ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କୌଣସି ବଡ଼ ଦଳୀୟ କାମ ହେଉ କିମ୍ବା ସରକାରୀ କାମ ହେଉ କି ଧାର୍ମିକ କାମ ହେଉ ସେମିତି କାମ କରାନଯାଉ, ଏବଂ ଏ ସମୟରେ ଯାତ୍ରା ପାଇଁ ମଧ୍ୟ କଟକଣା ରଖାଯାଇଛି। ବିଶେଷ କରିକି ରାଜ୍ୟ ସରକାର ନିଜେ ଗୋଟେ ଆଦେଶ କରିଛନ୍ତି ଯେ ଏ ସମୟରେ ଏରୋପ୍ଲେନ୍ରେ ନଯାଆନ୍ତୁ, ଟ୍ରେନ୍ରେ ମଧ୍ୟ ଫାଷ୍ଟ ଏସିରେ ନଯାଆନ୍ତୁ। କିନ୍ତୁ ଦେଖାଯାଉଛି ବିଗତ ଦିନରେ 18 ତାରିଖରେ ଏଠିକାର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ନବରଙ୍ଗପୁରରୁ ଆସିଥିଲେ ଭୁବନେଶ୍ୱରକୁ ହେଲିକପ୍ଟରରେ, ଏବଂ ଆଜି ମଧ୍ୟ ଯାଇଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ ନବରଙ୍ଗପୁରକୁ ହେଲିକପ୍ଟରରେ। ତାଙ୍କର କାର୍ଯ୍ୟକ୍ରମ ରଖାଯାଇଛି ଯେ ସିଏ ପ୍ଲାଜମା ଥେରାପି ସମୀକ୍ଷା କରିବା ପାଇଁ ଯାଇଛନ୍ତି। ଏଇଠି କଥା ପଡ଼ୁଛି ଯେ ପ୍ଲାଜମା ଥେରାପି ନବରଙ୍ଗପୁରରେ ତ ହେବାର ନାହିଁ, ଟ୍ରିଟମେଣ୍ଟ ହେବାର ସୁଯୋଗ ନାହିଁ ସେଠି, ଏପରିକି ଆମର କରୋନା ଟେଷ୍ଟ ମଧ୍ୟ ପୁରା ମାତ୍ରାରେ ହେଉନି, ସାମ୍ପଲ ଭୁବନେଶ୍ୱର ଆସୁଛି। ତେଣୁକରି ଆଉ ସେଠି ବ୍ଲଡ଼ ବ୍ୟାଙ୍କ ମଧ୍ୟ କେବଳ ନବରଙ୍ଗପୁରରେ ଅଛି, ଉମରକୋଟ କି ଅନ୍ୟ କୌଣସି ବ୍ଲକରେ ନାହିଁ। ଯଦି ସଂଗ୍ରହ ହୋଇପାରିବ ତାହେଲେ କେବଳ ନବରଙ୍ଗପୁର ହିଁ ସଂଗ୍ରହ ହୋଇପାରିବ। ତେଣୁ ଏଇଠି ସମୀକ୍ଷା କରିବାର ସେମିତି କିଛି ଯଥାର୍ଥତା ନାହିଁ, ଏବଂ ଜଣେ ଜଳ ସଂସାଧନ ମନ୍ତ୍ରୀଙ୍କୁ ପ୍ଲାଜମା ଥେରାପି ବିଷୟରେ କ'ଣ ଜଣା ଅଛି? ସେଠି ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥାନ୍ତେ ତାହେଲେ କିଛି ଯଥାର୍ଥତା ଥିଲା, ବହୁତ ଭଲ ହୋଇଥାନ୍ତା ଯଦି ଜଣେ ବିଶେଷଜ୍ଞ ଡାକ୍ତର ଯାଇଥାନ୍ତେ। ଏବଂ ଏହି କାର୍ଯ୍ୟକ୍ରମରୁ ଦେଖିଲେ ଯାହା ଜଣାପଡ଼ୁଛି, ବିଗତ ଦିନରେ ମଧ୍ୟ ଆମେ ଆରୋପ କରିଥିଲୁ ଯେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ରାଜନୈତିକ କାମରେ ବିସି ଯାଇଥିଲେ। ଏଥର ମଧ୍ୟ ଯେ ଜଳ ସଂସାଧନ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛୁ ଯେ ସେ ତାଙ୍କର ଚିଠିର ପ୍ରୋଗ୍ରାମରେ କପି ଦେଇଛନ୍ତି ବିଜୁ ଜନତା ଦଳର ପ୍ରେସିଡେଣ୍ଟକୁ, ବିଜେଡି ପ୍ରେସିଡେଣ୍ଟ ମଧ୍ୟ ସେ ମିଟିଂରେ ରହିବା ଦରକାର ବୋଲି। ଏଥିରୁ ପୁରା ମାତ୍ରାରେ ଜଣାପଡ଼ୁଛି ଯେ ଏମାନେ ହେଲିକପ୍ଟରକୁ ଅଯଥା ଆମ ଲୋକଙ୍କର ପଇସାରେ ଖର୍ଚ୍ଚରେ ତାଙ୍କର ଦଳୀୟ କାମରେ ଯାଉଛନ୍ତି, ଦଳର ସଂଗଠନ କରିବା ପାଇଁ ଯାଉଛନ୍ତି, କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ। ତେଣୁ ୟାକୁ ଆମେ ଘୋର ନିନ୍ଦା କରୁଛୁ। ସେଇଠି ଯେଉଁଠି ଡାକ୍ତର ଅଭାବ ଅଛି, ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କର ଅଭାବ ଅଛି, ବହୁତ ଗୁଡ଼ିଏ ମାନେ ସ୍ୱାସ୍ଥ୍ୟ ସେବାର ଭୁଷୁଡ଼ି ପଡ଼ିଲାଣି, 252ରୁ ମାତ୍ର 98 ଡାକ୍ତର ଅଛନ୍ତି, ସେଇଠି ସ୍ୱାସ୍ଥ୍ୟର କ'ଣ ସେ ସମୀକ୍ଷା କରିବାକୁ ଯାଉଛନ୍ତି ଆପଣ ପ୍ଲାଜମା ଥେରାପି? ତେଣୁକରି ଆମେ ପୁରା ଘୋର ନିନ୍ଦା କରୁଛୁ, ଏବଂ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ଏ ବାବଦରେ ସେ ଦଳରୁ ହେଲିକପ୍ଟର ଖର୍ଚ୍ଚ ବିଜୁ ଜନତା ଦଳ ବହନ କରୁ, ଉପାଧ୍ୟକ୍ଷଙ୍କର ଯୋଜନା ବୋର୍ଡ଼ର ଖର୍ଚ୍ଚ ମଧ୍ୟ, ଏବଂ ଆଜି ଯେଉଁ ମନ୍ତ୍ରୀ ଯାଇଥିଲେ ତାର ଖର୍ଚ୍ଚ ମଧ୍ୟ।